ଆଉ ସେ ଫୁଲ ଗୁନ୍ଥୁଛ? ହଁ କେତେ ଦିନ ହେଲା ଫୁଲ ଗୁନ୍ଥୁଛ? ଫୁଲ ବହୁତ ଦିନ ଲାଗୁଛି 25-26 ବର୍ଷ ହେଲା। ସକାଳୁ ଯାଇ ନିଜେ ନିଜେ ଆଣୁଛ ନା କିଏ ଆଣିକି ଦଉଛନ୍ତି ଫୁଲ? ଆମେ ଆଣୁଛୁ, ଭକ୍ତମାନେ ବି ଦଉଛନ୍ତି। ତ୍ରିପାଠୀ ବାବୁ ବୋଲି ଜଣେ ଆମର ବରବାଦ ଅଛନ୍ତି, ସିଏ ବି ଦଉଛନ୍ତି। କାହା ପାଇଁ ଆଣୁଛନ୍ତି? ସବୁ ଠାକୁର ପାଇଁ ଆସୁଛି। ଏବେ ବର୍ତ୍ତମାନ ଏ ମାଳଟା କାହା ପାଇଁ ଗୁନ୍ଥୁଛ? ଆଁ? ସୂର୍ଯ୍ୟ ମହାପ୍ରଭୁଙ୍କର ମାଳ। ସୂର୍ଯ୍ୟ ମହାପ୍ରଭୁଙ୍କର? ଓହୋ। ସେ ଦିନ ରାତି ଆମକୁ ଆଲୋକ ଦିଅନ୍ତି। ଓହୋ। ସେ ଉଦୟ ନହେଲେ ଆମେ ଅନ୍ଧାରରେ ରହିଯିବୁ। ହଁ। ତାପରେ ସେ ଦିନ ରାତି ଚାଲନ୍ତି, ସଂସାରର ଆଲୋକ ପାଇଁ ଚାଲନ୍ତି। ଆଉ ସୂର୍ଯ୍ୟ ନଥିଲେ ଆମେ ବଞ୍ଚି ପାରିବୁନି। ସିଏ ହେଉଛନ୍ତି ଆଲୋକଦାତା ମହାପ୍ରଭୁ। ଏଇ ମାଳଟି କରିଛି, ଦେଖନ୍ତୁ ଏଇଟା ନାଲି ଦେଇଛି। ଜଣେ ଏଇଟା କାହା ପାଇଁ ହେଇଛି? ସୂର୍ଯ୍ୟଙ୍କର ସୂର୍ଯ୍ୟଙ୍କର ନା? ଜଣେ ଭକ୍ତ ଆଣିଥିଲେ। ତୁଳସୀ ବି ଲାଗିଛି, ତୁଳସୀ ଲାଗିଛି ନା? ହଁ, ନାଲି ଟିକେ ଦେଇଛି, ତୁଳସୀ ଟିକେ ଦେଇଛି, ପୁଣି ନାଲି ଟିକେ ଦେଇଛି, ତୁଳସୀ ଟିକେ ଦେଇଛି। ଏ ସୂର୍ଯ୍ୟ ମହାପ୍ରଭୁଙ୍କର।